ଅଯୋଧ୍ୟାରେ ପହଞ୍ଚିଛି ଶାଳଗ୍ରାମ ପଥର ଏହି ପଥରରୁ ନିର୍ମାଣ ହେବ ପ୍ରଭୁ ରାମ ଓ ଜାନକୀକ ମୂର୍ତ୍ତି ନେପାଳର କାଳୀ ଗଣ୍ଡକୀ ନଦୀରୁ ଆସିଥିବା ଏହି ବିରାଟକାୟ ଶାଳଗ୍ରାମ ପଥରକୁ ଅଯୋଧ୍ୟାର ରାମ ମନ୍ଦିର ସେବକପୁରମରେ ରଖାଯାଇଛି ଆଜି ସକାଳୁ ଆରମ୍ଭ ହୋଇଛି ଶାଳଗ୍ରାମ ପଥରର ପୂଜାର୍ଚ୍ଚନା ଶାଳଗ୍ରାମ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଦୁଇ ଶାଳଗ୍ରାମର ଓଜନ ପ୍ରାୟ ଚାଳିଶ ଟନ ଆଜି ବୈଦିକ ରୀତିରେ ଏହି ଦିବ୍ୟ ପଥରକୁ ପୂଜାର୍ଚ୍ଚନା ପରେ ରାମ ମନ୍ଦିର ସମିତିକୁ ହସ୍ତାନ୍ତର କରାଯିବ ଏହି ଦେବଶାଳା ଗତ ରାତିରେ ନେପାଳରୁ ଆସି ଅଯୋଧ୍ୟାରେ ପହଞ୍ଚିଥିଲା ଏହି ଶାଳଗ୍ରାମ ପଥରକୁ ନେପାଳର ଗଣ୍ଡକୀ ନଦୀରୁ ଉଦ୍ଧାର କରାଯାଇଥିଲା ଲମ୍ବା ଯାତ୍ରା ପରେ ଗତ ରାତିରେ ଏହା ଅଯୋଧ୍ୟାରେ ପହଞ୍ଚିଛି ନେପାଳରୁ ରାମନଗରୀ ପର୍ଯ୍ୟନ୍ତ ଯାତ୍ରାରେ ଏହି ଶାଳଗ୍ରାମ ପଥର ଯେଉଁ ଯେଉଁ ଜାଗା ଦେଇ ଅତିକ୍ରମ କରିଥିଲା ସେଠାରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ଦୁଇହଜାର ଚବିଶ ଜାନୁଆରୀ ସୁଦ୍ଧା মন্দিরে প্রভু শ্রীরাম মূর্তি স্থাপন করা এমিলে ভগবান বাড়স্বরূপ মূর্তি কিপর হব তা ঢের্ উৎসাহ রয়েছে বিশেষ শিল্পকারীকর প্যানেল ফাইনাল কৰেবা পরে উপযুক্ত মূর্তি টিয়ারি কাম আর হব রাম নবমী র সূর্য কিপর প্রভুকর মথা উপরে পড়ে মধ্য স্বতন্ত্র প্রকার নিৰ্মাণ জরুরি एहिथी सहित पाखापाखी 30 फूट दूररूप प्रभुंकर दर्शन करा जीवो ब्युरो रिपोर्ट एएनएस ओडिया